ଆଜି କଣ ହଉଛି ବା କଣ ହଉଛି ପିଠା ଛଣା ହଉଛି ପିଠା ଛାଣୁଛୁ ତୁ ଠାକୁରଙ୍କ ପିଠା ଛାଣୁଛୁ ଆଉ ସେ ତାକୁ ପକା ସେ ହଉ ସେମିତି କାଇଁ କରୁଛୁ ସେ ହଉ ଆଗ ପଡିଯିବ ହାତ ସେ ହେଇନି ଛାଡେ ପଡିବ ଦିହରେ ବା ସେମିତି କଣ ହଜାର ଟେକୁଛୁ ତା କାଇଁ ଟେକୁଛୁ ଭାରି ପିଠା କଲା ବାଲା ତୁ ଏଇ ଆଦି ଆମର ପିଠା କରୁଛି ଦେଖ ବୋଉ କଣ କଲାଇ ଆଦ୍ୟା କରିବା କଥା ବୋଉ କଲାଇ ଆଉ ପକାନା ଲୋ ବୋପା ମା ତୁ ଭାରି ପିଠା କଲା ବାଲା ନୁହଁ ଆ ଘରକୁ ସାର୍ଟ ଟେକି ସିଆଡେ ଝୁଅ ସିଏ ତୁ ଝୁଅ ନୁହଁ ସିଏ ଝୁଅ ବୋପା ମା ଆଦ୍ୟା ପିଠା ଉପରେ ମାତି ଚାଲିଛି ହେଲା ସିଏ କଣ ହବ ପିଠା ହଉଛି ଟିକେ ଭିଡିଓ